ଆସ ବୁଲିଯିବା ନୟାଗଡ଼ର ପୁରାତନ ରାମ ମନ୍ଦିର। ନୟାଗଡ଼ ଯିବା ପାଇଁ ଆମେ କେନ୍ଦ୍ରାପଡ଼ାରୁ ବାଇକ୍ ଯୋଗେ ନୟାଗଡ଼ ଅଭିମୁଖେ ବାହାରିଥିଲୁ। ପରେ ଭୁବନେଶ୍ୱର ପହଞ୍ଚି ଖରାକୁ ଡରି କାରକୁ ସାଙ୍ଗ କରି ଆମେ 5 ଜଣ ଚାଲିଲୁ ନୟାଗଡ଼। ବାଟରେ ବହୁ ଦୂର ସଫର କଲା ପରେ ଆମ 5 ଜଣଙ୍କୁ ଜୋର ଭୋକ ଲାଗିଥିଲା। ତ ଆମେ ପାଞ୍ଚ କୁମ୍ଭକର୍ଣ୍ଣ କାଳ ବିଳମ୍ବ ନ କରି ସମସ୍ତେ ଏକ ଠୁଙ୍ଗାରେ ବରା, ଘୁଗୁନି ପେଟେ ବାଡ଼େଇ ଦେଲୁ। ଖାଇବା ଖାଇସାରିବା ପରେ ଆମେ ଚାଲିଥିଲୁ ନୟାଗଡ଼ ଯାତ୍ରାରେ। ବାଟରେ ଗଲାବେଳେ ଆମେ ତିନି ସୁନ୍ଦର ମୂର୍ତ୍ତି ଦେଖିବାକୁ ପାଇଥିଲୁ। ତିନି ସୁନ୍ଦର ମୂର୍ତ୍ତିକୁ ଦର୍ଶନ କରି ଛାତ ଗାଡ଼ିରେ ଆମେ ଯାତ୍ରା ଚାଲୁ ରହିଥିଲା। ଗାଡ଼ି ଚାଲିବା ସମୟରେ କିଛି ଏଭଳି ସୁନ୍ଦର ଦୃଶ୍ୟ ଦେଖିବାକୁ ପାଇଥିଲୁ। ଏଭଳି ସୁନ୍ଦର ଦୃଶ୍ୟ ଦେଖି ସାରିବା ପରେ ଆମେ ପହଞ୍ଚି ଯାଇଥିଲୁ ଆମ ଗନ୍ତବ୍ୟସ୍ଥଳରେ, ମାନେ ନୟାଗଡ଼ରେ, ପ୍ରଥମେ ରାମ ମନ୍ଦିର ନିକଟରେ। ଆଉ ଏଠି ଆସି ଆମେ ଯାହା ଦେଖିଲୁ, ପୁରା ଅବିଶ୍ୱସନୀୟ ଦୃଶ୍ୟ। ମାନେ ଖାଲି ଆଖିରେ ଯଦି ଦୃଶ୍ୟଟିକୁ ଦେଖିବେ, ତାହେଲେ ଜାଣିପାରିବେ ମନ୍ଦିର ପଛରେ ପାହାଡ଼, ଯାହାକୁ ଦେଖିବାକୁ ଏଇଭଳି କିଛି ଲାଗିବ। ଯଦି ଭିଡ଼ିଓଟି ଭଲ ଲାଗିଲା, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କଲେ ପାର୍ଟ 2ର ଭିଡ଼ିଓ ଜଲ୍ଦି ଅପଲୋଡ଼ ହେବ। ମାନେ ନୟାଗଡ଼ର ଆଉ ଏକ ସୁନ୍ଦର ଦୃଶ୍ୟ, ମାନେ ଲଡ଼ୁବାବା ମନ୍ଦିର ଦୃଶ୍ୟ ଅପଲୋଡ଼ ହେବ। ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।